ଚାଇନାରେ କରୋନା ଭୂତାଣୁର ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଏହି ନୂଆ ମାମଲାର ଆକଳନ ଅନୁଯାୟୀ 100ଟି ନୂଆ ମାମଲା ରିପୋର୍ଟ ହୋଇଛି। ତେବେ ସେମାନଙ୍କ ମଧ୍ୟରୁ 63 ଜଣ ରୋଗୀଙ୍କ ପାଖରେ କୌଣସି କରୋନା ଲକ୍ଷଣ ଦେଖାଯାଉନାହିଁ। ଏହାପରେ ଏବେ ଚିନ୍ତା ବଢ଼ିଯାଇଛି। ଚୀନ୍ର ସାମାଜିକ ଦୂରତ୍ୱ ଗ୍ରହଣ କରିବାକୁ ପ୍ରଶାସନ ଲୋକଙ୍କୁ ନିର୍ଦ୍ଦେଶ ଦେଉଛି। ତେବେ କ'ଣ ଚାଇନାରେ କରୋନା ଭୂତାଣୁ ପୁଣି ସକ୍ରିୟ ହେଉଛି କି, ଏ ପ୍ରଶ୍ନ ଉଠିଛି। କାରଣ ଯେତେବେଳେ 24 ଘଣ୍ଟା ମଧ୍ୟରେ ଚାଇନାରେ 99 କରୋନା ଭୂତାଣୁ ସଂକ୍ରମଣ ଘଟିଥିଲା, ଯାହାକି ଗତ କିଛି ସପ୍ତାହ ତୁଳନାରେ ଗୋଟିଏ ଦିନରେ ରିପୋର୍ଟ ହୋଇଥିବା ମାମଲାର ସର୍ବାଧିକ ଥିଲା। ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର ଏଠାରେ କହିଛନ୍ତି ଯେ 63ଟି ମାମଲା ଏପରି ଥିଲା ଯାହାର ଲକ୍ଷଣ କୌଣସି ଲକ୍ଷଣ ବିହୀନ ବୋଲି ଦେଖାଯାଉଛି। ଏହାପରେ ଦେଶରେ ମୋଟ COVID-19 ରୋଗୀଙ୍କ ସଂଖ୍ୟା 82,052କୁ ବୃଦ୍ଧି ପାଇଛି। ଏହା ସହ ବିଶ୍ୱ ମହାମାରୀ ପୁଣି ଚୀନକୁ ଘେରିବା ନେଇ ଚିନ୍ତା ବଢ଼ିଯାଉଛି। ଚାଇନାର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ଅନୁଯାୟୀ 1000ରୁ ଅଧିକ ମାମଲା ବିଦେଶରୁ ଆସିଛି। ଶନିବାର ସୁଦ୍ଧା ଦେଶର 1,280 ମାମଲା ବିଦେଶରୁ ସଂକ୍ରମିତ ହୋଇଛି। ଏଥିମଧ୍ୟରୁ 481 ଜଣ ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଡିସ୍ଚାର୍ଜ ହୋଇଥିଲେ ଏବଂ 799 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଆୟୋଗ କହିଛି ଯେ ଶନିବାର ଦିନ ଚୀନ ଅଞ୍ଚଳରୁ ବାହାରିଥିବା 69 ମାମଲା ମଧ୍ୟରୁ 97 ହେଉଛି ଯେଉଁମାନେ ବିଦେଶରୁ ଫେରିଛନ୍ତି। ତେବେ ଶନିବାର ଦିନ ଏପରି 63 ମାମଲା ମଧ୍ୟ ରିପୋର୍ଟ କରାଯାଇଥିଲା ଯେଉଁଥିରେ ସଂକ୍ରମଣ ନିଶ୍ଚିତ ହୋଇଛି କିନ୍ତୁ ଲକ୍ଷଣ ଦେଖାଯାଉନାହିଁ। ସେମାନଙ୍କ ମଧ୍ୟରେ ଏପରି 12 ଜଣ ଅଛନ୍ତି ଯେଉଁମାନେ ସଂକ୍ରମିତ ହେବା ପରେ ବିଦେଶରୁ ଫେରିଛନ୍ତି। ତେବେ ବିଦେଶରୁ ସଂକ୍ରମଣ ହୋଇଥିବା 332 ଜଣଙ୍କ ସମେତ 1,086 ମାମଲା ଏବେ ବି ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛି। ତେବେ ହୁବି ପ୍ରଦେଶ ଓ ଏହାର ରାଜଧାନୀ ଉହାନରେ ଭୂତାଣୁ ବିସ୍ତାରକୁ ନିୟନ୍ତ୍ରଣ କରିବା ପରେ COVID-19 ମାମଲାର ପୁନରୁଦ୍ୟୋଗ ଏକ ଚିନ୍ତାର ବିଷୟ ଚୀନ ପାଇଁ। ଚୀନ ସାରା ଦେଶରେ ସାଧାରଣ କାର୍ଯ୍ୟକଳାପ ଆରମ୍ଭ କରିବା ପାଇଁ ଅନୁମତି ଦେବା ପରେ ଦେଶରେ କିଛି ଅଞ୍ଚଳରେ କରୋନା ଭାଇରସ ସଂକ୍ରମିତ ହୋଇଥିଲା ଏବଂ ଏହି ସଂକ୍ରମଣର ଖବର ଆସିବା ପରେ ମୁଖପାତ୍ର ମ୍ୟାପେଙ୍ଗ ଶନିବାର ଲୋକଙ୍କୁ ପ୍ରତିରକ୍ଷା ପଦକ୍ଷେପକୁ ମଜବୁତ କରିବା ଏବଂ ଅତ୍ୟଧିକ ଭିଡ଼କୁ ଏଡ଼ାଇବା ପାଇଁ କହିଥିଲେ। ତେବେ ହୁବି ପ୍ରଦେଶରେ ଏହି COVID-19 ସହ ସଂଗ୍ରାମ କରୁଥିବା ଅନ୍ୟ ଦେଶର ଚୀନ ନାଗରିକମାନେ ଚୀନ ସରକାରଙ୍କ ସହାୟତାରେ ଦେଶକୁ ଫେରିବା ପରେ କରୋନା ଭୂତାଣୁ ବୃଦ୍ଧି ପାଇବାରେ ଲାଗିଛି। ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। ଯଦି ଏହାର ମାତ୍ରା ଅଧିକ ବଢ଼େ ତାହେଲେ ସାରା ଦୁନିଆକୁ ମିଛ କହୁଥିବା ଚୀନର କାର୍ଯ୍ୟକଳାପ ସ୍ପଷ୍ଟ ରୂପରେ ସାମ୍ନାକୁ ଆସିବ। ଏ ନେଇ ବିଚଳିତ ଚୀନ, ତେଣୁ COVID-19 ଉପରେ କାବୁ ପାଇଥିବା ଦାବି ଚୀନ କରୁଥିବା ବେଳେ ପୁଣି ବିଦେଶୀଙ୍କର ଏହି କରୋନା ଭୂତାଣୁ ସଂକ୍ରମଣ ଏବଂ ଖାସ କରି ଫେରି ଆସି ଚୀନରେ ସଂକ୍ରମଣ ବଢ଼ାଇବାର ଯେଉଁ ମାମଲା ସାମ୍ନାକୁ ଆସିଛି ତାହା ବିଚଳିତ କରିଦେଇଛି ଚୀନ ସରକାରକୁ।